ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ପ୍ରତିସମତା ବିଷୟରେ ଆଲୋଚନା କରିଥିଲେ, ସେମିତି ପ୍ରତିସମ ଅକ୍ଷ ବିଶିଷ୍ଟ ଚିତ୍ର ତା ବିଷୟରେ ବି ଆଲୋଚନା କରିଥିଲେ। ଆମେ ଯେମିତି ଜାଣିଥିଲେ ବର୍ଗକ୍ଷେତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ହେଲା 4। ତ୍ରିଭୁଜର ଏମିତି ଯେକୌଣସି ତ୍ରିଭୁଜର କିଛି ନାହିଁ, ସମବାହୁ ତ୍ରିଭୁଜର 3, ବିଷମବାହୁ ତ୍ରିଭୁଜର କିଛି ନାହିଁ, ଏମିତି ସବୁ ଆମେ ଆଲୋଚନା କରିଥିଲେ। ଆଚ୍ଛା, ଯେଉଁ ଚିତ୍ରର ପ୍ରତିସମ ଅକ୍ଷ ଅଛି ସେ ହେଲା ପ୍ରତିସମ ବିଶିଷ୍ଟ ଚିତ୍ର, ଆଉ ଯାହାର ନାହିଁ ସେ ହେଲା ପ୍ରତିସମ ବିହୀନ ଚିତ୍ର, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଇଂରାଜୀ ଯେଉଁ ବଡ଼ ଅକ୍ଷର ଅଛି ତାକୁ ଦର୍ପଣରେ ଦେଖିଲେ କେମିତି ଦେଖାଯିବ ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବୁ। ଏଇଟା ଦେଖ ଦର୍ପଣ, ଦେଖୁଛ ସମସ୍ତେ ଦର୍ପଣ, ଏ ଦର୍ପଣରେ ଦେଖିବା କେମିତି ଆଲୋଚନା କରିବା। ଆଚ୍ଛା, ଏ ଦେଖ ମୁଁ ଦେଖିଲି ଏ ଏ ସିଡି। ଆଚ୍ଛା, ତାକୁ ଦର୍ପଣରେ ଦେଖିବା କେମିତି ଦେଖାଯାଉଛି, ଏଟା ଦେଖ ତୁମେ ଯେଉଁ ନିଜେ ମଧ୍ୟ କରିବ ସେଇ ଏ ଭଳିଆ ଦେଖାଯାଉଛି, ବିଟା ଟିକେ ଓଲଟି ଯିବ, ଏଇ ଦେଖ ତାର ଏଇ ଭଳିଆ ହେଇଯାଉଛି, ସିଟା ବି ଦର୍ପଣ ଦେଖିକି ଏଇଟା ନିଜେ କରିପାରିବ, ସି ଡି ହେଲା ଏଇ ଭଳିଆ ହେଇକି ହେଲା, ତାପରେ ସି ଡି, ତାପରେ ଏଠି ଦେଖିବା ଇ, ଇଟା ସେମିତି କେମିତି ଦେଖାହେବ ଦେଖିବା, ଇ ଏଫ ଜି ଏଚ ହେଲା, ସବୁ ଆମ 26 ଦର୍ପଣ ଦେଖିବା କେମିତି ଦେଖାହେଉଛି, ଇଟା ଦେଖ ଦର୍ପଣ ଦେଖିବ ଏଇ ଭଳିଆ ଏଫ ଏଫ ସେମିତି ଏଇ ଭଳିଆ ଦର୍ପଣ ଦେଖି ନିଜେ ମଧ୍ୟ ଲେଖିପାରିବା, ଜିଟା ଦେଖ ଯେମିତି ଦେଖାହେଉଛି ଏଇଭଳିଆ, ଆମେ ଜାଣିବା କୋଉ କୋଉ ଅକ୍ଷର ସେଇଭଳିଆ ଦେଖା, ଦେଖ ଏଇଟା ଏ ଦେଖାଯାଉଛି, ଏଚ୍ ଦେଖାଯାଉଛି, ଏଟା ଏବିସିଡି ଏଫ୍ ଡି ଏଚ୍ ଆଇ ଜେ କେ ହେଲା। ତାପରେ ଟି ୟୁ ଡି
ନିଜେ ନେଇକି ମଧ୍ୟ ସେଭଳି କରିପାରିବେ। ଦେଖ ତାହେଲେ କିଏ କିଏ ମାନେ ସମାନ ରହିଲେ ଏ ଏଇଟା ଦେଖ ଏ ତାପରେ ଏପଟେ ଆସିଲା ଆମର ଏଠି କେହି ନାହିଁ ଏଚ ତାପରେ ଆଇ ସେପଟେ ରହିଲା ଏ ଓ ତାପରେ ଟି ୟୁ ଭି ଡବ୍ଲୁ ଏସ ଏତିକି ଆମର କହିଲେ ସମାନ ଯେମିତି ଆମେ ରଖିଥିଲେ ସେଇଭଳିଆ ରହିଲେ ତେଣୁ ଦର୍ପଣ ଆମେ ତ ଦେଖିଲେ ସେ ଅକ୍ଷର ସେଇଭଳିଆ ରହିଲା। ଏମିତି ମୁଁ ସବୁଯାକ ଅକ୍ଷର କରାଇଦେଲି ତେଣୁ ତମେ ଯେ ଏକ୍ସରସାଇଜ ଅଛି ତାକୁ ଆରାମରେ କରି ସମସ୍ତେ କରିସାରିଲେ ତ ଯେଉଁ ସର୍ବସମତା ବିଷୟରେ ଆଲୋଚନା କରିବା ସେ ବିଷୟରେ ସର୍ବସମତା କାହାକୁ କୁହନ୍ତି ନା ସମତଳ ପୃଷ୍ଠ ଉପରିଷ୍ଟ ଦୁଇଟି ଚିତ୍ରର ଆକାର ଆକୃତି ସମାନ ହେଲେ ସେମାନଙ୍କୁ ପରସ୍ପର ସର୍ବସମ ଚିତ୍ର କୁହାଯାଏ। ସମତଳ ପୃଷ୍ଠ ଉପରିଷ୍ଟ ଗୋଟେ ସମତଳରେ ଅଛି ଧର ଆମ କଳାପର ଗୋଟେ ସମତଳ ତା ଉପରିଷ୍ଟ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ଆକାର ସେମାନଙ୍କ ଆକୃତି ବି ସମାନ ହେବ ତାହେଲେ ସେମାନଙ୍କୁ ପରସ୍ପର ସର୍ବସମ ଚିତ୍ର କୁହାଯାଇଛି। ସରିଲା ସମସ୍ତେ ଲେଖିବା ଗୋଟେ ରେଖାଖଣ୍ଡ ଏଇଟା ଗୋଟେ ରେଖାଖଣ୍ଡ ଏଇଟା ଗୋଟେ
ସମାନ ହେଲେ ହବ ସର୍ବସମ ଚିତ୍ର, ବୃତ୍ତର ଯଦି ଆମର ବ୍ୟାସାର୍ଦ୍ଧ ସମାନ ହେଲା ଦୁଇଟା ବୃତ୍ତର ତାହେଲେ ସେ ହେବେ ସର୍ବସମ ଚିତ୍ର, ଗୋଟେ ବଗଚିତ୍ର ଆଉ ଦୁଇଟା ବଗଚିତ୍ର ଭିତରେ ତାଙ୍କ ବାମ ସମାନ ହେଇଗଲା ତାହେଲେ ସେ ହେବ କ'ଣ ସର୍ବସମ ଚିତ୍ର। ଆଉ କେମିତି ଜାଣିବା, ଗୋଟେ ଚିତ୍ର ଆମ ଘର ଛୋଟ ତ୍ରିଭୁଜ ହେଉଛନ୍ତି, ତାକୁ ଆମେ ଯେଉଁ ଚିତ୍ର କରିଛନ୍ତି ଆଉ ଗୋଟେ ତ୍ରିଭୁଜ ଉପରେ ପକେଇଦେଲେ ସେ ସମାନ ହେଇଗଲା ତାହେଲେ କ'ଣ ହେବ ସେଟା ମଧ୍ୟ ସର୍ବସମ ଚିତ୍ର। ଗୋଟେ ଚିତ୍ର ଉପରେ ଆଉ ଗୋଟେ ଚିତ୍ର ଆମେ ରଖୁଛନ୍ତି ଯଦି ଦୁଇଟା ଆମର ସମାନ ହେଲା ତାହେଲେ ସେ ହେବ ସର୍ବସମ ଚିତ୍ର, ଯଦି ହେଲା ନାହିଁ ସେ ସର୍ବସମ ଚିତ୍ର ହେବ ନାହିଁ। ଏ ହେଲା ଆମର ସର୍ବସମ ବିଷୟରେ ଆମେ ଜାଣିବା। ତାହେଲେ ଦେଖିବା ଟିକେ ଦୁଇଟି ସାମାନ୍ତର ଚିତ୍ରର ସର୍ବସମ ଦେଖିବା। ରେଖାଖଣ୍ଡ ଦ୍ୱୟ ସର୍ବସମ
ଗୁଣଦ୍ୱୟ ସର୍ବସମ ହେବେ। ଗୁଣଦ୍ୱୟ ସର୍ବସମ ହେଲା। ଆଜି ତାହେଲେ ଆମେ କ'ଣ କ'ଣ ପଢ଼ିଲେ, ପ୍ରତ୍ୟେକ ଯେଉଁ ଇଂରାଜୀ ବଡ଼ ଅକ୍ଷର ତାକୁ ଦର୍ପଣରେ ତାର ପ୍ରତିବିମ୍ବ କିପରି ଦେଖାଯାଉଛି ସେ ବିଷୟରେ ଆଲୋଚନା କଲେ। ତା ଛଡ଼ା ଆମର ଯେଉଁ ଅଛି ସର୍ବସମତା, ଦୁଇରୁ ଚିତ ମଧ୍ୟ ସର୍ବସମତା କେମିତି ଜାଣିବ ନା, ଦୁଇଟି ସାମାନ୍ତରିକ ଚିତ୍ର ମଧ୍ୟରୁ ଯଦି ଗୋଟିଏ ଚିତ୍ର ଉପରେ ଅନ୍ୟ ଚିତ୍ରକୁ ପକାଇଲେ ଚିତ୍ରଦ୍ୱୟ ସମ୍ପୂର୍ଣ୍ଣ ମିଶିଯାଇଥାଏ, ତେବେ ସେ ଚିତ୍ରଦ୍ୱୟ ସର୍ବସମ ଅଟନ୍ତି। ସେମିତି ବର୍ଗକ୍ଷେତ୍ର ଭିତରେ କେମିତି ସର୍ବସମ ଜାଣିବା ନା, ଦୁଇଟି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଦ୍ୱୟ ସର୍ବସମ ହେବେ। ଦୁଇଟି ବୃତ୍ତର କେମିତି ସର୍ବସମ ଜାଣିବା, ଯଦି ସେମାନଙ୍କର ବ୍ୟାସାର୍ଦ୍ଧ ସମାନ ହେଲା ତେବେ ଚିତ୍ରଦ୍ୱୟ ସର୍ବସମ। ସେମିତି ରେଖାଖଣ୍ଡ ଭିତରେ କେମିତି ଜାଣିବା, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ରେଖାଖଣ୍ଡ ଦ୍ୱୟ ସର୍ବସମ ହେବେ। ସେମିତି କୋଣ ଭିତରେ କେମିତି ଜାଣିବା, ଦୁଇଟି କୋଣର ପରିମାଣ ସମାନ ହେଲେ କୋଣ ଦ୍ୱୟ ମଧ୍ୟ ସର୍ବସମ ହେବେ। ଆଜି ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ।